ଏକ୍ଜିଟ୍ ପୋଲ୍କୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରତିକ୍ରିୟା ରଖିଛନ୍ତି। ଦଶରେ ଶପଥ ନେବୁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। 4 ଅପରାହ୍ନରେ ଟ୍ରେଣ୍ଡ କହିବ ଓ ଚିତ୍ର ସ୍ପଷ୍ଟ ହେବ ବୋଲି ମନମୋହନ କହିଛନ୍ତି। ଏକ୍ଜିଟ୍ ପୋଲ୍ ସର୍ବଦା ସଠିକ୍ ହୁଏନି ବୋଲି କହିଲେ ବିଜେଡି ବିଧାୟକ ପଦ୍ମନାଭ ବେହେରା। ବିଜେଡି ଉଭୟ ଲୋକସଭା ଓ ବିଧାନସଭାରେ ଭଲ କରିବ ବୋଲି ସେ କହିଛନ୍ତି। ଏହାସହ ପଦ୍ମନାଭ କହିଛନ୍ତି ଚଳିତ ଥର ନିର୍ବାଚନରେ କିଛି ମାତ୍ରାରେ ହିଂସାକାଣ୍ଡ ହୋଇଛି, କିନ୍ତୁ ଏହା କାହିଁକି ହେଲା ତାହାର ତଦନ୍ତ ଚାଲିଛି। ଗଣମାଧ୍ୟମରେ ନିର୍ବାଚନୀ ହିଂସାକାଣ୍ଡ ସମ୍ପର୍କିତ ଖବର ଦେଖିବାକୁ ମିଳୁଛି। ନିର୍ବାଚନ ସମୟରେ ଏମିତି କାଁ ଭାଁ ହୋଇଥାଏ। ତେବେ ଅନ୍ୟପଟେ ବିଜେପିର ସରକାର ଗଢ଼ିବା ଦମ୍ଭକ୍ତିକୁ କାଉଣ୍ଟର କରିଛନ୍ତି ପଦ୍ମନାଭ। ସେ କହିଛନ୍ତି ବିଜେପିର ଅନେକ କେନ୍ଦ୍ରୀୟ ନେତା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଏଠାରେ ଆସି ପ୍ରଚାର କରିଥିଲେ, ତେଣୁ ସେମାନେ ଏଭଳି କହିବେ, କିନ୍ତୁ ବିଜେଡି ମଧ୍ୟ ପ୍ରଚାରରେ ପଛେଇ ନଥିଲା। ନିଜେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲା ବୁଲି ପ୍ରଚାର କରିଥିଲେ। ଚଳିତ ନିର୍ବାଚନରେ ବିଜେପି ଯେହେତୁ ଚେଷ୍ଟା କରିଥିଲା, ତେଣୁ ସେମାନେ ସରକାର ଗଢ଼ିବା ପାଇଁ ତ କହିବେ, କିନ୍ତୁ ବାସ୍ତବ କଥା ହେଲା ଓଡ଼ିଶାରେ ବିଜେଡି ବହୁମତ ସହ ସରକାର ଗଢ଼ିବାକୁ ଯାଉଛି। ଏଥିରେ ସନ୍ଦେହ ନାହିଁ ଯେ ମୁଖ୍ୟମନ୍ତ୍ରୀ ଆସନ୍ତା 9 ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ 2019 ଅପେକ୍ଷା ଭଲ କରିବୁ କହିଲେ କଂଗ୍ରେସ ବିଧାୟକ ତାରାବାହିନୀପତି। ତାରାବାହିନୀପତି କହିଛନ୍ତି ଏକ୍ଜିଟ୍ ପୋଲ୍ରେ ଯେଉଁ ଫଳାଫଳ ଦେଖାଉଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। କେନ୍ଦ୍ରରେ ଚଳିତ ନିର୍ବାଚନରେ 290-295 ଆସନ ହାତେଇବ ଇଣ୍ଡିଆ ମେଣ୍ଟ, ଯେଉଁଥିରେ ଓଡ଼ିଶାର 4-5 ସାଂସଦ ପାଇବ କଂଗ୍ରେସ। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ନିଶ୍ଚିତ ସରକାର ଗଢ଼ିବ ବୋଲି କହିଛନ୍ତି ତାରା। ତେବେ ବିଧାନସଭା କ୍ଷେତ୍ରରେ କଂଗ୍ରେସ ଭଲ ଆସନ ପାଇବ। ଟାଉନ୍ ଭୋଟ୍ ବିଜେପିକୁ ଏବଂ ଗ୍ରାମାଞ୍ଚଳ ଭୋଟ୍ ବିଜେଡି ଓ କଂଗ୍ରେସକୁ ଆସିଛି। ଉଭୟ ଦଳ ମଧ୍ୟରେ ଗ୍ରାମାଞ୍ଚଳରେ କଡ଼ା ଟକ୍କର ରହିଛି। ତେବେ ତାରା କହିଛନ୍ତି ରାଜ୍ୟରେ ଏଥର କଂଗ୍ରେସର 9-90 ହୋଇନପାରେ, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିବ। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।